ହେଉଛି ଆମ ବାଡ଼ିରେ ଫଳିଥିବା କଞ୍ଚା କଦଳୀ। ବିନା ଛେନାରେ ମୁଁ ପନିର ତରକାରୀ କରି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ୱାଚ୍ କରିବା। ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ କଞ୍ଚା କଦଳୀ ଖାଇବା ଆବଶ୍ୟକ ପଡ଼ିଥାଏ, କାରଣ କଞ୍ଚା କଦଳୀରେ ଭରପୁର ପରିମାଣରେ କ୍ୟାଲସିୟମ ରହିଥାଏ। ପ୍ରଥମେ ତ କଦଳୀ ବ୍ଲଡ଼ ସୁଗାର ଲେବୁଲକୁ ବାଲାନ୍ସ କରିକି ରଖେ, ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ, ହୃଦୟକୁ ମଜବୁତ କରିକି ରଖେ, ହାଡ଼କୁ ଶକ୍ତ କରିଥାଏ, ଯେଉଁଥିପାଇଁ କି ଲୋକମାନେ ଏହାର ଭରପୁର ଫାଇଦା ଉଠାଇଥାନ୍ତି। ବିନା ଛେନାରେ କିପରି ପନିର ତରକାରୀ ହୋଇପାରିବ ଏବେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ପ୍ରଥମେ ତ ମୁଁ 2 ଗୋଟି କଦଳୀକୁ ନେଇ ତାକୁ ଭଲ ଭାବରେ ଧୋଇଦେଲି। ତାପରେ ତା ଚୋପା ଛଡ଼େଇକି এইଭଳିଆ ଛୋଟ ଛୋଟ ପିସ୍ କରିକି କାଟିଛି, ଯେମିତି ପନିର କଟାଯାଏ। ତାପରେ ତାକୁ 2 ଗୋଟି କଦଳୀ ପାଇଁ ମୁଁ 1 କପ୍ ବେସନ ନେଲି ଏବଂ 1 କପ୍ ଚାଉଳ ଚୁନା ନେଉଛି। କଞ୍ଚା କଦଳୀରେ ବହୁତ ପ୍ରକାର ରେସିପି ବନାଯାଇପାରିବ। ଏଥିରେ କଟଲେଟ୍ ବନେଇ ପାରିବେ, ଚିପ୍ସ ବନେଇ ପାରିବେ, ଆର ଚୋପାରେ ଆପଣ ପେଟିସ୍ ବନେଇ ପାରିବେ, ପତୁଆ କରିପାରିବେ, ଆକୁ ଭଜା କରିପାରିବେ, ତରକାରୀ କରିପାରିବେ, ବେସର କରିପାରିବେ, ମାଛ ଭଳି ପୁରା ଲାଗିବ। ଆପଣ ବନାନ୍ତୁ। ଏବେ ମୁଁ ସେଥିରେ ଅଧା ଚାମଚରୁ କମ୍ ଲୁଣ ଦେଉଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଉଛି ଏବଂ ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବି। ଏଥିରେ ମୁଁ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇବି, ଯେମିତି ପାଣିଆ ନ ହୋଇଯାଏ। ଏବେ ମୁଁ ବାଉଲରେ କିଛି ପାଣି ନେଇ ତାକୁ ଭଲ ଭାବରେ ଗରମ କରିବି ଏବଂ କଞ୍ଚା କଦଳୀ କଟା ଯାଇଥିବା କଞ୍ଚା କଦଳୀକୁ ମୁଁ ସେଥିରେ ଲୁଣ ଦେଇ ଓ ଅଳ୍ପ କିଛି ହଳଦୀ ଦେଇ ତାକୁ କିଛି ସମୟ ପାଇଁ ମୁଁ ବଏଲ୍ କରିନେବି। କଦଳୀ ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବୁ। ଦେଖନ୍ତୁ ଏଠି ମୁଁ ନେଇଛି ଚାରୁମଗଜ ଆଉ 4ଟି କାଜୁ, ପିଆଜ କାଟିକି ରଖିଛି, ଅଦା କିଛି କାଟିକି ରଖିଛି, ରସୁଣ 4 ଛୋପଡ଼ା ଛଡ଼େଇକି ରଖିଛି, 1 ଶୁଖିଲା ଲଙ୍କା ଆଉ ଜିରା ନେଇଛି। ଏବେ ସେ ଯେଉଁ ଆମେ ବେସନ ଏବଂ ଚାଉଳ ଚୁନାକୁ ଗୋଳେଇକି ରଖିଥିଲୁ ସେଥିରେ ଏଇ ସିଝା କଦଳୀକୁ ପକାଇ ତାକୁ ଏବେ ଗୋଟା ଗୋଟା କରି ଛାଣି ନେବି। ଏବେ ମୁଁ ଅଳ୍ପ ତେଲ ନେଇ 2ଟି ତେଜପତ୍ର, 2ଟି ଡାଳଚିନି ଦେବି ଏବଂ ପିଆଜ କଟା ଟିକେ ଦେଇ ତାକୁ ଭଲ ଭାବରେ ଭାଜି ନେବି। ପିଆଜ ଭଲ ଭାବରେ ଭାଜିଗଲା ପରେ ମୁଁ ସେଥିରେ ମସଲା ଦେଇ ତାକୁ ଭଲ ଭାବରେ କଷି ନେବି।
ଏବେ ମୁଁ ସେଥିରେ ଗୋଟେ ଟମାଟୋ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ମୁଁ ଦେଇଦେଲି ମସଲାରେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେବି, ଅଧା ଚାମଚ ହଳଦୀ ଗୁଣ୍ଡ ଟିକେ ଦେଲି। ପୁଣି ମସଲାକୁ ଭଲ ଭାବରେ ମୁଁ କଷି ନେଉଛି। ଚାରୁମଗଜ ଓ କାଜୁକୁ ମୁଁ ପେଷ୍ଟ କରିକି ରଖିଥିଲି, ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି। ପୁଣି ମସଲାକୁ ଭଲ ଭାବରେ କଷି ନେବି। ମସଲା ତ ପ୍ରାୟ ଏବେ ହେଇ ଆସିଲାଣି। ସେଥିରେ ମୁଁ ପନିର ମସଲା ଓ ମେଥିପତ୍ର ଦେବି ଏବଂ ହାଲକା ପାଣି ଦେବି। ଏବେ ଆମର ପନିର ମସଲା ରେଡ଼ି ହେଇଗଲାଣି। ସେଥିରେ ଏବେ ମୁଁ ସେ କଦଳୀ ଭଜାକୁ ସେଥିରେ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଫ୍ରାଏ ହୋଇଥିବା କଦଳୀକୁ ସେ ମସଲାରେ ଦେଇଦେବି। ଦେଖନ୍ତୁ ପୁରା ଆପଣ ଜାଣିପାରିବେନି ଏଇଟା ପନିର ନା କଦଳୀ। ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।